전부 소리가 나서 시끄러워서 전부 허리 올라요. 아이 엄마. 아이야. 아 배아루 랑가라기. 아마 저런다리. 아 바월이야. 하나 있지 비리나이. 다음에 다리 버리야. 맞아. 모자라 머리야. 엄마, 이쪽으로 이때 조르 못 빨리 처리주? 허리 벌러, 무법 빨리 처리주 사래. 어 솔리 거타나 솔리라 보라. 너무 못다 구려해 떨에 꽃자리 해버리지 마. 아이 엄마. 이때 안다. 핫도그는 뒤 버리 마우 버리. 안나. 닥터 사들 안 하라지 마 하거라. 아무래도 지금 걸어온다 나. 난 홀리암에 성화시대 벗어지 마. 아이고 엄마. 아이리 뭐 가이래? 아 구러 버러디언디 루틴 다키래 구러 란쪼 허라에 아오 이 랑가로 나왔다 소리래 원하니? 원하 방군이 비바 떠차래. 빨리 안나 가짜는 말하는 게 스스로 보스팅부터 리포트 대비 세 닥터를 핸들 하고 있지. 아이아이오 엄마 이래 폴리시 어제 거지 또 문달에 부디수디 나이래 어이래 부디 나이 빨래 어제 부디 마그래. 아래 닥터 점이지 아무 소리도 캐러 캐리지 헥 점이지 폴리시 부디래 이놈다 아름마 거리디오 머리 자이트와 로빈과 버리바르쿠 플라플라 통까다이 올로타 아나르 케스 아름마 거리디오 아우다 아우버레 머리 자이트와 로빈쿠 닥터 온칼로버레 많이 되지 에이 케스레 아우 다나쿠 내야서 아우다 아우버레 다 마이 기니아다쿠 아이아이오 엄마 어 이래서면 떨어뜨려 저거 하더래 머리나라 봤어 버리 어 하더래 아이느라 봤어 나 저러 나는 그렇게 원을 예로 들어보라 오셨다 제디 많이 서봤을 때 고맙디 어제 되기 봤더라 나투 뺐지 아 봤더라 봤더라 아이야 엄마 아이야 엄마 बर धरा बाट बरण ए सब हो परा अरे कुआने गल टिक शीघ्र आसो नन्ना गोसाई ए नन्ना गोसाई अरे टिक शीघ्र आसो अरे बंद कर से भागरो बंद कर से भागरो से बजाओ लाइट सब बंद करो सब प्रहसन चले छ इंस्पेक्टर कौन हो कहीं बाघर बंद कर मुंड कौन खराब हो जाए मो मुंड खराब हो जाए मो मुंड खराब हो खाकी पोशाक था तो गला वर्ष पुलिस थी ए वर्ष भी पुलिस एटी कहबू ट्रांसफर हो जाए गला वर्ष बाणपुर थी ए वर्ष नाचुड़ी पलि तेणु ओ मुंडो खराब हैनी तो मुंडो खराब है छि इंस्पेक्टर आउ जौथ पई तो तो रिजो छोगो गोटे खुनिया सम पे करे चंदी दउ छि कोन कहिला वो जॉइंट डॉक्टर मलार गोटे खुनिया सेमी मिचा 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 तांको नार गोटे सोर यंत्र उंकु नला फटे देबी जानछु इंस्पेक्टर कोन मिचो मिचो सोर यंत्र मुंडो खराब मे केते कथा कहछु जदी मिचो ए फाटा मिचो खाली दु जन पेसेंट मर्डर मरी मिच
ଘର ଲୋକ ଅଭିଯୋଗ କରିଥିବ ଅମିତ ତମ ଜ୍ୱାଇଁ ରୋଗୀକୁ ଔଷଧ ବଦଳ ବିଷ ଦେଇଛ ଅମିତ ଆପଣଙ୍କ ମୁଣ୍ଡ ଖରାପ ହେଇଛି ଇନ୍ସପେକ୍ଟର ଆପଣ ପାଗଳ ହେଇଯାଇଛନ୍ତି ଯାଆନ୍ତୁ ମେଡିସିନ ଖାଇକି ରେଷ୍ଟ ନେବେ ହଁ ଗଲାବେଳେ ବାହାଘର ଭୋଜିଟା ଖାଇଦେଇଯିବେ ହଁ ଇନ୍ସପେକ୍ଟର ଆପଣ ଆଇନର ବହିଟା ଓଲଟା ପଡ଼ିଛନ୍ତି ତା ନ ହୋଇଥିଲେ ଔଷଧ କମ୍ପାନୀର ମାଲିକକୁ ଆରେଷ୍ଟ ନ କରି ଆପଣ ଡକ୍ଟର ମଲହାରକୁ ଆରେଷ୍ଟ କରୁଛନ୍ତି ଆରେ ଆପଣଙ୍କୁ ଟିକେ ଲାଜ ଲାଗୁନି ଲାଜ କାହିଁ ମୁଁ ତ ସେମିତି କିଛି କରିନି ଲାଜ ମୋତେ କାହିଁ ଲାଗିବ ଆରେ ଲାଜ ତ ଏଇ ଡକ୍ଟରକୁ ଲାଗିବା କଥା ସାମାନ୍ୟ କେଇଟା ଟଙ୍କା ଲୋଭରେ ପଡ଼ି ଏଇ କମ୍ପାନୀ ମାଲିକଙ୍କ ସହିତ କଥା ଆସିବି ତାଙ୍କ ହାତ ସହିତ ହାତ ମିଶାଇ ରୋଗୀଙ୍କୁ ବିଷ ଦେଉଛ ବିଷ ଏ ଡକ୍ଟର ନିଅନ୍ତୁ ଏଇ ଏଫଆଇଆର୍ଟା ପଢ଼ନ୍ତୁ ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି କାରଣ ଡକ୍ଟର ମଲାଙ୍କ ବିରୁଦ୍ଧରେ ଆପଣମାନଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର ଆସ ମଲା ବେଦିକୁ ଯିବା ବାହାଘର ଏତିକିରେ ବନ୍ଦ ହୋଇଯାଉ ଗୋଟେ ଖୁନି ଆସାମୀ ସହିତ ତୋର ବାହାଘର ହୋଇପାରିବ ନାହିଁ ଯାହାକୁ ତୁ ବିଶ୍ୱାସ କରି ସାରା ଜୀବନ ବୋଲି ହାତ ଧରି ବୋଲି ବାଟ ଚାଲିଥିଲୁ ସେ ତ ବିଶ୍ୱାସରେ ବିଷ ଦେଇଛି ରେ ମା ଆମର ଏ ଘରର ମାନ ସମ୍ମାନ ପ୍ରତି ସେ ବିଶ୍ୱାସଘାତକତା କରିଛି ଆମକୁ ସେ ଠକି ଦେଇଛି ରେ ମା ଆମକୁ ସେ ଠକି ଦେଇଛି ଏସବୁ ମିଛ ଏସବୁ ମୋ ବିରୁଦ୍ଧରେ ମିଛ ହଁ ମିଛ ମିଛ ହୋଇଗଲା ମୋ ଝିଅର ବାହାଘର କାହିଁକି ମଲାର କାହିଁକି ମୋ ଝିଅ ସହିତ ଆପଣ ଏମିତି ଖେଳ ଖେଳିଲ ମୋ ଝିଅ ଟିକେ ସୁଖ ଦେଖିବା ଆଗରୁ ତା ମୁହଁରୁ ତମେ ହସ ଛଡ଼େଇ ନେଲ କାହିଁକି ମଲ୍ଲାର କାହିଁକି ଏ କୌରବମାନଙ୍କ ଚକ୍ର ବିହରେ ମଲ୍ଲାର ଗୋଟେ ଅସହ୍ୟ ଅଭିମନ୍ୟୁ ତଥାପି ଆପଣ ବାହାଘର ବନ୍ଦ କରୁନି ବାପା ତାହା ନହେଲେ ମୁଁ ରାଧା ବିନା ବଞ୍ଚିପାରିବିନି ବାପା ବଞ୍ଚିପାରିବିନି ମୁଁ ବାପା ବାପା ଏ ବାହାଘର ଯଦି ନ ହୁଏ ତାହେଲେ ତମ ଝିଅ ମଙ୍ଗୁଳା ହେଇ ରହିଯିବ ବାପା ଏ ମା ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ଏ ମଣିଷଟା ତୋ ମଥାରେ ଟୋପା ଏ ସିନ୍ଦୁର ପାଇଁ ଏତେ ବଡ ସ୍ୱାର୍ଥପର ହୋଇପାରିବନି ରେ ମା ବାପା ତା ନହେଲେ ଗାଁ ସାରା ଲୋକ ଆଙ୍ଗୁଠି ଦେଖାଇ ମତେ କହିବେ ତମେ ଗୋଟେ ନିହାତି ସ୍ୱାର୍ଥପର ମଣିଷ ନାଇଁ ଇନ୍ସପେକ୍ଟର ମୋ ଝିଅ ମଙ୍ଗୁଳା ହୋଇ ରହିଯାଉ ପଛେ ଆପଣ ତାକୁ ଆରେଷ୍ଟ କରି ନେଇ ଯାଆନ୍ତୁ ନାଇଁ ବାପା ଠିକ୍ ଅଛି ସମସ୍ତଙ୍କ ଯଦି ମୁଁ ଦୋଷୀ ତାହେଲେ ମୋତେ ଆରେଷ୍ଟ କରୁନୁ ଇନ୍ସପେକ୍ଟର ମଲା ଆସୁଛି ରାଧା ଆମର ମିଳନ ଆମ ଭାଗ୍ୟରେ ନାହିଁ ହେଲେ ଗଲାବେଳେ ଏତିକି କହିଯାଉଛି ମୁଁ ନିଶ୍ଚୟ ଫେରିବି ଆଉ ସେଦିନ ତୋ ହାତରେ ଶଙ୍ଖ ମଥାରେ ସିନ୍ଦୁର ଦେଇ ମୋ ସାଥିରେ ନେଇଯିବି ଚାଲନ୍ତୁ ଇନ୍ସପେକ୍ଟର ଚାଲନ୍ତୁ ସେଦିନ କଲେଜ ଇଲେକ୍ସନରେ ମତେ ହରେଇ ଦେଇଥିଲୁ ଲୋରାଦା ଆଉ ମୋ ପ୍ରେମକୁ ଗୋଇଠା ମରି ଦେଇଥିଲୁ ଆଉ ସେଇଦିନର ପ୍ରତିଶୋଧର ନିଶାଟା
ମୋ ମୁଣ୍ଡରେ ବସା ବାନ୍ଧିଛି ବସା। ଶିକାରଟା ଆସିଗଲା ସାର। ଆମା ତେଲଙ୍ଗାଣି ଆମା ଓଡ଼ିଆ ଟୁକା ନାହିଁ କି ବିରି ନାହିଁ ଟୁକା ଆମେ ଭାରି ବଢ଼ିଆ ରାଜା ପଚାରେ ମଣିଆ। ତାକୁ ମାରିଦବାଟା ଠିକ ହବନି। ସେ ଯେମିତି ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ଠିକ ସେମିତି ଏଇଟାକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ପାଗଳ କରିଦବା। ଆରେ ବଞ୍ଚିବ କିନ୍ତୁ ମୋଲା ପରି ଭେଜ। ଆରେ ଇଞ୍ଜେକ୍ସନଟା ନେଇ ଆସ।
समस्ते मने रखो, समस्ते मने रखो। उन्हीं तो इस आटा थारे भूले गले, ताकु पूरी चिक करी हुए। गले मन्नोरो इस आटा थारे भूले गले, ताकु आउ ठीक करी हुए ना। इचाऊरंग जब राजा हुए, अब विष्णु को क्रूसबद्ध करा जाए। अब इटी सॉक्रेटिस बीस अपनी आत्महत्या करंती। अरे मु मुंह के मिति चक्रांतर बीस अपनी एबे भी बंची थी। एटा को पागल खाना को पटाई दिया इंस्पेक्टर। आउ पूरा पागल हो गयी गले। Jamela! All Jamela! Jibon dori to sathe bondhabo jibon ସମ୍ମୁଖରେ ମଲ୍ହାର ତା ଜୀବନର ସବୁ ସ୍ୱପ୍ନକୁ ସାଇତି ରଖିଥିଲା ହେଲେ ସେ ସବୁ ସ୍ୱପ୍ନ ଆଖିର ପଲକରେ ଅବାସ୍ତବ ପାଲଟିଗଲା ମରୁବାଲିର ମରିଚିକା ହେଇଗଲା ସେ ଆଉ ରାତିର ଅନ୍ଧାରରେ କୁଆଡ଼େ ଉଭେଇଗଲା ଏଇ ଦେଖ ଏଇ ଦୂର ଦିଗ୍ବଳକୁ ଦେଖ ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗୁଛି ହେଲେ ତା ଦୂରତା ଯୋଜନ ଯୋଜନ ମିଳନ ଅସମ୍ଭବ ସ୍ୱପ୍ନ ଆଖି ଯେତେ ପାଖାପାଖି ସେତେ ପାଖାପାଖି ଆମେ ତମର କଣ ମନେ ପଡ଼ିଲାଣି ଆମ ପ୍ରେମ ବାହାଘର ଭଲ ପାଇବା ଆଉ ସେଇ ପ୍ରତିଶ୍ରୁତି କଥା ସବୁ ମନେ ଅଛି କିଛି ଭୁଲିନି ମୁଁ ତଥାପି ମୋ ହୃଦୟ ଭିତରେ ସବୁ କଷ୍ଟକୁ ଚାପି ରଖି ନିନ୍ଦା ଅପବାଦ ଭାଇଙ୍କ ରାଣ ସାମ୍ନାରେ ମୁଁ ହାରିଗଲି ମଲା ମୁଁ କିନ୍ତୁ ହାରିନି ପ୍ରତିଶ୍ରୁତି ଦେଇଛି ରଖିବି କାରଣ ଏ ମନ ହୃଦୟ ପ୍ରେମ ବିଶ୍ୱାସ ମୁଁ ପୁରା ତମକୁ ଦେଇସାରିଛି ମଲା ଦେଖ ବାହାଘର ଡ୍ରେସ୍ ମୋ ଦେହରେ ପାଦର ଅଳତା ଲିଭିନି କି ମୁଣ୍ଡର ଚନ୍ଦନ ବି ଲିଭିନି ହେଲେ ମଲ୍ହାର ଗୋଟେ ମଲା ମଣିଷଟାଏ ତଥାପି ମୋ ଜୀବନ ଦରିଆରେ ମୁଁ ଭୟ କରିନି ହେଲେ ଗୋଟାଏ ଭୟ ଏ ସମାଜ ଏ ସମୟ ଏ ଦୁନିଆ ପରି ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଯାଏ ନାଇଁ ମଲା ମୁଁ ସିନା କାନକୁ ବାହି ଯାଇଛି ହେଲେ ହେଲେ ଏ ରାଧା ପରା ତୁମ ମନରେ ବନ୍ଧା ପଡ଼ିଯାଇଛି ମ୍ୟାଡ଼ାମ ନାରୀର ଦେହ କଣ୍ଟା ମନ ଠାରୁ ଅଲଗା ମେଡ଼ା ବାରମାସୀ ଚଢ଼େଇ ପଡ଼ି ରଙ୍ଗ ବଦଳେଇ ଅଭିନୟ କରିବା ଦରକାର ନାହିଁ ମ୍ୟାଡ଼ାମ
कथा देथलो मो हतरो सिंदूर पिंधी सत जन्मर सती हेबा पाई मोला अरे ते से कर त मो प्रेमर मंदिरटा को भांगे देलो नाही मोला भांगे देलो तबे बस एंती नीति बणी कहतवा नारी माने गोटा गोटा कुकनी जेमन को कुक जलले पुरुष मन को फसाई अनिश्वास करि जों मोला आ निजरो दृष्टा मेंटे को जाई से पुओ मानकर रक्त को जुणी छि पी जांती ए बिस्कुटिया चली जा मो सामने रु ता न तो विसर्जन मु चली पड़ी पांच सही छि मांग सही छि मो मोला तमे कोन सतर पागल होई गेलो ओ मु पागल होई जाई छि आ तमे मते पागल कर देई छौ तमे नारी नुह तमे गोटे नागुणी तमे नारी पई रामायण तमे नारी पई इतिहास तमे नारी पई सर्वनाश तो साथी बंधा मो जीवन डोरी बापो घर सासु घर को जाए सेते बेले तमा ता हातरे अरुआ चावले अंजुली देई थाए आउ से अरुआ चावले अंजुली को ने सासु घर को जाए राधा आज ये मंगुला छियो राधा रो बहुत इच्छा से अरुआ चावले अंजुली ने सासु घर को जीवो राधा मोर तो मा नहीं बापा तमे मोर सबु किछि कोन तमे मते अरुआ चावली अंजलि दबनी देबी रे बा मु तोर मा होई तो हातरे अरुआ चावलो निश्चय देबी ए मा तू टिके अपेक्षा कर रे मा मु अरुआ चावलो ले आसु छी तू टिके अपेक्षा कर समय रे समय
Hari Ram, Hari Ram, Hari Ram.
ফট ফট সা ওম হিং ক্লিং ভূত প্রেত ডাকিনি সা বাবা এইটি আসন গ্রহণ কর মূর্খ মূর্খ বাবা আম্ভ জীবনে কে পছন্দ নাই আম্ভে লু ঝুলা বাবা বাবা এমনি উঠি আই ঝুলু থাও বাবা ঝুলা বস্ত্রে ভাই আহার করি দীর্ঘ শয়ে বর্ষ তপস্যা করি ঝুলা বাবা না রে খ্যাত বাবা বৎস ডাকিবার অভিপ্রায় বাবা মো বিউটুর কোন হউছ সব টিকে দেখন্তু বাবা এমনি কোন বৎস এমিতি কোন সে হলুছন্তে বাবা আপন হলুছন্তি সে তো ঝুলুছি কি দেখন্তু তাটি ভূত কি পেত কোন লাগি কি ভালো কর দিন্তু বাবা বৎস আঙ্কর কতবেলে উঠুছি এই বড় উঠলে উঠলে উঠুছি মু আপন গড় ধরছি আপন ভালো কর কোন এমিতি উঠুছি মু কিছু জানি পারু ও টপ টপ ফট ফট সোহা পাড়ো না ও হিং ক্লিং টপ টপ ফট ফট সোহা পাড়ো না বৎস কোন হলা কুম্ভ কন্ঠাকু প্রেম রাক্ষসর প্রেতাত্ম লাগিছি বাবা দাদা মানে উপরে তা দৃষ্টি পড়িছি বাবা ভালো কর দিও বাবা তা কুয়াপচার ন কলে তাকু মারি দেব বাবা নাই বাবা সেমিতি কোনি মু 47 বয়সরে তাকু আনিবি বাই হ্যাঁ ভালো করি দেবু তো নিশ্চয় সেটি পাই গোটে পূজা দরকার কি পূজা গোডন্ধার কোঠরি ভিতরে আমি রহি তা প্রেত ছড়াইব আর গোটে কথা আম্ভে দুহে নিবস্ত্রে পূজা করিব বাবা তুমে এটি বাবাঙ্কু ধ্যান করিব বাবা তুমি এ পূজা করিব বিনা বস্ত্রে দেহরে সূতাখণ্ড রহিব না অন্ধার ভিতরে উল্লগ্ন পূজা হ্যাঁ না বাবা এ পূজা তাহলে আমি ফেরি যাউছি বৎস কর বাবা তার খালি উঠিলাণি তরুণী আস তরুণী আস তরুণী আস তুমি বাবা মু এটি বসিলি ধ্যান কর এটি ধ্যান কর ধ্যান কর এটি আস তরুণী ব্রহ্ম তত্ত্বকু আস ধ্যান চিতরে ভিতরে থাকা ব্রহ্মকু অন্ডাড়ি ধরিবাকু চেষ্টা কর দেখিব তোমার ভূত ভবিষ্য সংসার ভিতরে সব জাঁপারিব তরুণী তরুণী এথর অন্ডাল ব্রহ্মকু এথর তৃতীয় নয়ন ফুল পাইল বেউটি তোর কোন হল লো বাবা ভালো উলগ্ন পূজা করি ব্রহ্ম দেইছন্তি বাবা মু ডাকে পড়ে বাবা যাউছি বৎস বৎস বাবা তম তরুণী এবে বিপদ মুক্ত তা চেতা ফেরি আসিয়া পাই গোটে জিনিস দরকার কি জিনিস
ଏତେ ଗୁଡ଼ିଏ ପାରିଜାତ ଫୁଲ ଗାଁ ମୁଣ୍ଡ ଜଙ୍ଗଲରେ ଅଛି, ତାକୁ ଶୀଘ୍ର ନେଇ ଆସ, ତାକୁ ଶୁଙ୍ଘେଇ ଦେଲେ ତା ଚେତା ଫେରି ଆସିବ, ଶୀଘ୍ର ଯାଅ। ଯାଉଛି ବାବା, ଶୀଘ୍ର ଯାଉଛି। ବାବା ଭଲ ତପସ୍ୟା କରୁଛି ଆଉ। ବାବା ଶୋଳା ଗାଁ ମୁଣ୍ଡ ପାରିଜାତ ଫୁଲ ଆଣିବାକୁ ପଠେଇ ଦେଇ ବାବା ଏଠି ରାସ କରୁ। ମୁଁ ରଙ୍ଗିଲା ମୁଡ଼ିଦେ ବି ଶୋଳା ରଙ୍ଗିଲା, ଟିକେ ଦୁଷ୍ଟ ଟିକେ ଚଗଲା, ପୁରା ଚାଞ୍ଚି ଦେବି। ହଟିଆ ବାବାଙ୍କର ଭକ୍ତ ସାର ପାଣି ନେଇ ମୁଁ ଫସଲ କରିବାରେ ବ୍ୟସ୍ତ, ତୁ ଶଳା ଚଣ୍ଡ ହୋଇ ସବୁ ଖାଇଦେଲୁ, ଛାଡ଼ିବି ହରିବୋଲ କରିଦେବି। ଝିଅ ବୋଲି ତୁ ଭୋଗକୁ ମୋ ପାଇଁ ବ୍ରେକଫାଷ୍ଟ ରେଡି କରୁଛୁ, ଯା ମୋ ପାଇଁ ଦୁଇଟା ଅଣ୍ଡା ଅମଲେଟ୍ କରିବୁ ଆଉ ମୋ ପାଇଁ ମ୍ୟାଗି ବନେଇଦେବୁ, ଯା ଆଜି ଚତୁର୍ଦ୍ଦଶୀରେ ନା ହେଇପାରିବନି। କ'ଣ କହିଲୁ ହେଇପାରିବନି? ଏ ତତେ ଭଲରେ ଭଲରେ କହୁଛୁ, ମୋ ପାଇଁ ଟିଫିନ୍ ତିଆରି କରିବୁ ଯା, ଆଉ ତା ନହେଲେ ତମେ ରାତ ଭାଉଜ ଚପଲ ମାରିବ ବୁଝିଲ ମାଇଣ୍ଡର ଭାଉଜ। ତମ ଦେହର ଭୌଗୋଳିକ ଅବସ୍ଥା ଦେଖି ମୁଁ ଭାବୁଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ଘାସ ପିଲାଟି ହେଇଥିବ, ହେଲେ ଏବେ ମୁଁ ଜାଣୁଛି ତମେ ତୁଚ୍ଛା ପୋକ ଶୁଙ୍ଗା ହଳଦୀ ବସନ୍ତ ନୁହେଁ, ଗୋଟେ ଅଶୁଭ ପେଚା। ତାମାନେ ୟାଙ୍କ କଥାରେ ଏକ ସବୁ ଉଠିବ ସହିବେ, ଇଏ ସମସ୍ତ ଜୋତାରେ ପିଟିବେ, ଘରେ ନ ବସୁଣୁ ଚାଳ ବାଜିଲାଣି ବାବାରେ ଉଟାଣି କରୁଛୁ। ନାଇଁ ସୂର୍ଯ୍ୟ, ସେ କଥା କ'ଣ କି? ତୁମେ ରହିବ ଭାଉଜ, ଭାଇ ଆଜି ପୂଜାଟାର ସକାଳୁ ସାନ ଭାଉଜ ଆମ୍ପ୍ଲେଟ୍ ଆଉ ଚାଉମିନ ନଦେବାରୁ ତାଙ୍କ ଭୋଗ ଥାଳିକି ତାଙ୍କୁ ଚପଲ ଉଠାଉଛନ୍ତି, ମୁଁ କହିବାରୁ ଏ ଚୁପ୍ କର। ଆବେ ତୁ କ'ଣ କହିବୁ, ରୋଜଗାର କେତେ? ବିନା ରୋଜଗାର ବସି ଏଠି ଗେଫା ମାରୁଛୁ, ସେଥିରେ ପୁଣି ବଡ଼ ବଡ଼ କଥା ହେଉଛୁ। ଭାଇ ମୁଁ ତ କହିବି, ବିନା ଯାହା କହୁଛି ଠିକ୍ କରିଛି। ଭାଇ ଆର୍ଯ୍ୟ ଆମର ସବୁ ସରିଗଲାଣି। କ'ଣ ହେଇଛି ବାପାଙ୍କର? କ'ଣ ହେଇଛି ଡାକ୍ତର କ'ଣ କହିଲେ? ଡାକ୍ତର କହିଲେ
ବାପାକୁ କ୍ୟାନ୍ସର। ହଉ ଅପରେସନ ନିହାତି ଦରକାର, ଆଉ ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଏ ସୂର୍ଯ୍ୟ, ତୁ ଚାହିଁଲେ ବୁଢ଼ା ବାପାଟା ଭଲ ହେଇଯିବେ ରେ। ତମେ ପରା ଏ ଘରର ମେରୁଦଣ୍ଡ, ତମେ କଣ ଭାଗ ମାଗୁଛ? ଭାଇ, ଯଦି ମୁଁ ଚାକିରି କରିଥାନ୍ତି ତାହେଲେ ମୁଁ ଟଙ୍କା ଦେଇପାରିଥାନ୍ତି, ହେଲେ ମୁଁ ତ ଏବେ ବେକା। ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ ଭାଇ, ମୁହଁ ଫୁଟାଣି ତ କମ ନୁହଁ। ହଁ, ମୋରି ଖାଉଛ, ମୋ ଦୟାରେ ଚଳୁଛ, ଆରେ ମୋ ମୁହଁରେ ଜବାବ ଦଉଛ। ଏ ମ୍ୟାଡମ, ପଇସାରେ ମୁଁ ପାରିବିନି, ତମ ଭଳିଆ ବାହାର ଲୋକ ଦିନଟାକୁ ମୁଁ ଖାଲି ଖାଲି ପଚି ପାରିବିନି। କଣ କହିଲ ମ୍ୟାଡମ, ଆମେ ବାହାର ଲୋକ, ତମ ସ୍ୱାମୀଙ୍କ ଅନ୍ନରେ ଚଳୁଛୁ ଆଉ ତମ ଦୟାରେ ଚାଲୁଛୁ। ଏ ସୂର୍ଯ୍ୟ, ଶୁଣ ଶୁଣ, ତାଙ୍କୁ କଣ ଡାକୁଛ ମା? ସେ କଥାଟା ମୋତେ ନ ପଚାରି ତମେ ତମ ନିଜକୁ ପଚାର। ଏ ସୂର୍ଯ୍ୟ, ତୁ କଣ ଏ କଥା କହୁଛୁ? ହଁ, ମୋ ସ୍ତ୍ରୀ କହିବା ଯାହା, ମୁଁ କହିବା ସେୟା। ତମେ ସବୁ ଏ ଘର ବେକା, ସେଥିରେ ପୁଣି ତୁଚ୍ଛାରେ ବାହା ହେଇପଲ, ତୁଚ୍ଛା ବାହାର ଲୋକ ଟେନସନ କରୁଛ। ସୂର୍ଯ୍ୟ, କଣ କହିଲ, ମୁଁ ବାହାର ଲୋକ? ନା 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 ନା, ତମେ କାହିଁକି ବାହାର ଲୋକ ହବ, ତମେ ପରା ଏ ଘରର ମାଲିକ। କହିବାର ସୀମା ଟପି ଗଲେ ମୁଁ ସହିବାର ସୀମା ଟପି ଯିବି। ବାପା, ତମେ କାହା କଣ କହୁଛ? ତମେ ଜାଣିବା ଉଚିତ ମୀରା ହଉଛି ମୋ ସ୍ତ୍ରୀ। ମେଡିକାଲ ବେଡ଼ରେ ମରଣ ମୁହଁରେ ପଡ଼ିଥିଲୁ, ନିଜ ଦେହରୁ ରକ୍ତ ଦେଇ ତତେ ଏ ଭାଇ ଭଲ କରିଥିଲା। ଢୁଢୁ ବର୍ଷା ବେଳେ ମାଟିରେ ଘାଟି ହୋଇ ତୋ ମୁହଁରେ ଆହାର ଦେଇଥିଲା ଏଇ ଭାଇ, କୋଉଠି ଥିଲା ତୋ ସ୍ତ୍ରୀ? ନିଜେ ଅପାଠୁଆ ହୋଇ ତତେ ଇଞ୍ଜିନିୟର କରିଥିଲା, କୋଉଠି ଥିଲା ତୋ ସ୍ତ୍ରୀ? ଜବାବ ଦେ ମଣିଷ, ଜବାବ ଦେ। କଣ ହେଲା একদম চৌপ কে সূর্য বাবা, ତୋର ଇଞ୍ଜିନିୟର ଏଣ୍ଟ୍ରୋ ବୁଝିବା କଥାଟା ମନେ ଅଛି? ହଁ। ଆରେ ଘରେ ଟଙ୍କା ନଥାଏ, କାନ ଜ୍ୱରରେ ପଡ଼ି କମ୍ପୁଥାଏ, ଔଷଧ ପାଇ ଟଙ୍କା ନଥାଏ, କିନ୍ତୁ ମୁଁ ତତେ 5000 ଟଙ୍କା ଦେଇଛି। ହଁ, ମୋର ସବୁ ମନେ ଅଛି। ସେ ଟଙ୍କା କେମିତି ଆସିଲା ଜାଣିଛୁ? ଏଇ ରାଧ ରାଜ ଆଉ ମୋ ରକ୍ତ ବିକା ଟଙ୍କା, ଠିକ ଅଛି। 5000 ଟଙ୍କା ବାପାଙ୍କୁ ଦେଇଦିଅ। ଟଙ୍କା
ଦେବ ମ୍ୟାଡ଼ାମ ମହୁମା। ଆଜିର ଖର୍ଚ୍ଚଟା ଡାକ୍ତରଙ୍କୁ ଦେଇଦେବୁ, ଆଉ କହିବୁ ଆଦର୍ଶ ପଟ୍ଟନାୟକ ତମେ ଜାଣିଛ ମ୍ୟାଡ଼ମ ମହୁମା, ଏ ସୂର୍ଯ୍ୟ ଦେହରେ ଯେତିକି ରକ୍ତ ଅଛି ସେଥିରୁ ଅଧେ ରକ୍ତ ଏ ହତଭାଗାର, ତେଣୁ ଇଏ ମୋ ରକ୍ତର ଭାଇ, ଆଉ ତମେ ଭଲ ଭାବରେ ଜାଣି ରଖିଛ ମୁଁ ତା ପାଇଁ କ'ଣ କ'ଣ ତ୍ୟାଗ କରିପାରେ। ନେଇଯା ମ୍ୟାଡ଼ମ ବହୁମା, ଏ 5,000 ଟଙ୍କା ତମ ସ୍ୱାମୀ ପାଇଁ ଖର୍ଚ୍ଚ କରିବ। ଚାଲ ରାଧା, ଲୋ ରାଧା, କାହିଁକି ଆମ ଭାଗ୍ୟ ଆକାଶରେ କଳା ବାଦଲଟା କାହିଁକି ଗୋଟିଏ ଅଛି, ମୋ ବୁଢ଼ା ବାଟର ଆଖିରୁ ବୋଲୁଅ ସହି ପାରୁ, କୋଉଠୁ ଆଣିବି ଏତେ ଗୁଡ଼ାଏ ଟଙ୍କା, କିଏ ସେ ଦେବ? ହରିଗଲ, ମୁଁ ଦେବି। ନମସ୍କାର ବୋଉଛା। ବାପା, ମୀରା ମାଠୁ ସଙ୍ଗେ ସଙ୍ଗେ ଶୁଣିକରି ଆସିଲି। ଏ ବାପା କାହ୍ନା, ରାଧା ମା ପାଇଁ ତୁ ଯାହା କାମ କରିଦେଲୁ, ବଡ଼ କାମଟେ କରିଦେଲୁ, ନହେଲେ ବିଚାରି ହଉ ଛାଡ଼। ବାପା, ଓ ବାପାର ଅପରେସନ ପାଇଁ ପୁରା ଟଙ୍କା ଦରକାର, 10,00,000 ଟଙ୍କାର ଚେକ୍ ତାର। ମଉସା, ଆପଣ ମୋ ପାଇଁ ଭଗବାନ ମଉସା। ନାଇଁ ବାପା, ମୁଁ ଚୁଠା ମନୁଷ୍ୟଟା। ହେଲେ ମଉସା, ଖାଲିଟାରେ ଏତେ ଗୁଡ଼ାଏ ଟଙ୍କା? ହରିବଲ, ଖାଲିରେ ଶୁଣ ବାପା, ମୋର ଜଣେ ସମ୍ପର୍କ ପୁତୁରା ଅଛି, ଭାରି କୋଟିପତି ରେ ବାପା, ତାଙ୍କ ବାଲାଉଣ୍ଡ କ'ଣ ବହି ଚଲାଉଛି, ଆଉ ତା ଘର କୋଉଠି ଜାଣିଛୁ? ଭୁବନେଶ୍ୱର। ତାର ଗୋଟିଏ ଜିଦ, ମୁଁ ଜୀବନରେ ଟୋଟାଲି ବାହାର ହେଲେ ତା ମାର ପରା ଗୋଟିଏ ଜିଦ, ମୋ ପୁଅ ପାଇଁ ଗୋଟେ ବୋହୁଟା ଆଣ। ହେଲେ ସେ ମୋତେ କ'ଣ କହିଲା, ମଉସା ଯେତେ ଲକ୍ଷ ଖର୍ଚ୍ଚ ହେଲେ ଉପଛେ ମୋ ପାଇଁ ଗୋଟେ, ମୋ ପୁଅ ପାଇଁ ଗୋଟେ ବୋହୁଟା ଆଣ। ଆଉ ମିଛି ମିଛି କା ବାପା ବାର, ଇଏ ତ ବର୍ଷେ କି 6 ମାସ କଥା। ଆଉ ଧର୍ଣ୍ଣବ ରାଧା ଯେ କାମଟା କରିଦିଅନ୍ତା ବାପା। ହେଲେ ମଉସା, ରାଧା ଯେ ବିବାହିତ। ହରିବଲ, ଆଗକୁ ଦେଖ, ଏଠି ତ କାଚ ପିନ୍ଧିଛି, ଆଉ ସେଠି ଯାଇ କାଚ ବାହାର କରିବ, ଆଉ ସିନ୍ଦୁର ପିନ୍ଧିଛି, ସେଠି ଯାଇ ସିନ୍ଦୁର ବାହାର, ଏ ବର୍ଷିକା କଥା। ଯାହା ପଇସା ଲାଗିବ ବାପା ମୁଁ ଦେବି, ତୁ ବୁଝା। ଏ ମଉସା, ହିନ୍ଦୁ ଧର୍ମରେ, ହିନ୍ଦୁ ଧର୍ମରେ ସ୍ୱାମୀ ଥାଉ ଥାଉ କୌଣସି ସ୍ତ୍ରୀ ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପଛନ୍ତି। ତମେ ଚାଲିଯାଅ ମଉସା, ତମେ ଚାଲିଯାଅ। ନା ବାପା, ତୁ ବୁଝା। ତମେ ବୁଝିଲ କାହିଁକି କହିଲ? ତମେ ତ ଗର୍ବ କରିବା କଥା, ତମ ସ୍ତ୍ରୀ ଚାକିରି କରିବ, ମିଛ ବୋହୁର ଅଭିନୟରେ ଚାକିରି, ବାପାଙ୍କର ଅପରେସନ ହବ, ଦରକାର ପଡ଼ିଲେ ଆର୍ଯ୍ୟ ପରୀକ୍ଷା ଦେବେ। ଆସ, ତମେ ମୋତେ ସଦଭା ବେଶରେ ସଜେଇ ଦିଅ। ନାଇଁ ଲୋ ରାଧା, ମୁଁ ପାରିବିନି, ଏତେ ବଡ଼ ପାପ କାମ ମୁଁ କରିପାରିବିନି, ମୁଁ ପାରିବିନି ରାଧା, ମୁଁ ପାରିବିନି। ଏ କାହ୍ନା, ସେଇଠି ଠିଆ ହୁଅ, ଏ ରାଧାର କାନ ମୋଡ଼ା ବୋଧେ ତମେ ଭୁଲି ଯାଇଛ। ଆସ ଏଠିକି, ମୁଁ କହୁଛି ପରା, ଆସ, ଆରେ ଆସ, ଆସ କହୁଛି, କାନ ଧର, ଧର କହୁଛି, ଆରେ ହାଲୋ ରାଧା, ଏଥର ମୋ କଥା ମାନି ତମେ କୁହ। ଆଲୋ ଏ ରାଧା, ମୁଁ ତତେ
पाड़ुओ बेसरे निश्चय सजे देवी राधालो राधा मुदते पाड़ुओ बेसरे सजे देवी समय उपाय नथिला ताले निज दिहरु किडिन टाइ बिक्री करि गलुनी नले भिक मागिलुनी किंतु पर झियोटा को तो बिकी दलु अरे तते नै मु केटा गर्व करथिले देवा मो कथा के बुझिबा को चेष्टा कर अरे आ पर बुझिबे सब बेले समस्त को आगे रे छाती पिटी के कहे मो काना श्रवण कुमार ठुबर रामचंद्र को डुबी अंजाधीन भक्त हेले आगी तो मुह चाहिले मते बाप फड़ियाटा दिखरे करूची आउ कहूची ए आदर्श पट्टनायक तो बाप हबा गुरु मारी गालोने काहे की ए मारी गालोने काहे की तू सबिति कहनी लोबा मुत सब कथा रखि पारि हेले तो बोला कथा मो आद सही पारे मोते मोते सहे भाया बाप लगे हाँ तो बापी महापापी का नही पादर अलता निमिनी स्वामी स्त्री संपर्क घर जानी लक्ष्मी के तू कई टंकर बिकी दलु ए सोम तू जो पाप कर बाप हिसाब से मुझे प्रायश्चित करी आउ मो देह छुईवा को चेष्टा करी ते तो बापर नियम एक अध्याय आरंभ हम
ଆଉ ସେଇ ଅଧ୍ୟାୟଟା ଲୁହର ଶ୍ରାବଣ ହବ କି ହସର ଫଗୁଣ ହବ ସେ କଥା ମୁଁ ଜାଣେନି, ହେଲେ ଗୋଟାଏ ପଟେ ନୂଆ ଫଗୁଣର ମିଠା ମିଠା ପାପ, ଆଉ ଗୋଟାଏ ପଟେ ପହିଲି ଶ୍ରାବଣର ଲୁହ ବିଜା ପୁଣ୍ୟ। କାହାର ହେବି ମୁଁ, କାହାର ହେବି? ମଉସା କହିଗଲେ, ଆଜି ମୋର ମିଛ ବାହାଘର, ମିଛ ସ୍ତ୍ରୀ ଭୂମିକାର ଅଭିନୟ। ପୁତୁରା ବହୁତ ଭଲ, ହେଲେ ସେ କେମିତି ଦେଖିବାକୁ, କେତେବେଳେ ଆସିବେ? ତମେ ଏଠି ମୋତେ ଏଇଟା କୋଉ ଜାଗା? ଅମ୍ମା, ଏଇଟା କୁଞ୍ଜବ ନୁହେଁ, କହିଲେ ପୁରୁଷମାନଙ୍କ ପ୍ରମୋଦ ଉଦ୍ୟାନ। ଏଠି ଦେହଜୀବୀ ମାନେ ଦେହଦାନ କରନ୍ତି। ଘୁଙ୍ଗୁର ନାଇଁ, ମୋତେ ଛାଡ଼ିଦିଅ, ମୁଁ କେବେ ବି ଏ ନର୍କପୁରୀରେ ଅସତି ସମସ୍ତେ ସଜେଇ ପାରିବନି। ତମେ ଚେଷ୍ଟା କଲେ ବି ଆଜି ଖସି ଯାଇପାରିବୁନି, କାରଣ ଏ ନାଟକ ମୁଁ ରଚନା କରିଥିଲି, ମୁଁ ଥିଲି ଏଇ ନାଟକର ଖଳନାୟକ। ଏମିତି ଅଭିନୟ କରି ଚରିତ୍ର ସାର୍ଟିଫିକେଟଟାକୁ ମୋର ବ୍ୟାଡ୍ କରିଦେଲି, କାରଣ ମୁଁ ଗୋଟେ କହିଲେ ଡକ୍ଟର ସହିତ ମୋ ବାହାଘରଟା ମୁଁ ଭାଙ୍ଗି ଯାଇଥିଲି, ମିଛ ମର୍ଡର କେସରେ ଫସାଇ ମୋ ମନରେ ବିଷ ଭରି ଯାଇଥିଲି। ଆଉ ତ ବଉଳକୁ ରେପ ମର୍ଡର କରି ମୁଁ ତ ଭାଇଟା ମୁଣ୍ଡରେ ଅଠା ବଳି ଦେଇଥିଲି। ଏବେ ମୋତେ ମୁଁ 10,00,000 ଦେଇ ଏଠାକୁ ନେଇ ଆସିଛି, ମାନେ ତମ ସହିତ ମୁଁ 10 ରାତି କରିବି ଲୋ। ଆଉ ଅଛି ନୂଆ ନୂଆ ସାଥୀ ସହିତ ମୋ ପାଇଁ ସବୁ ରାତି ହେଇଯିବ। ରଙ୍ଗଟା ବିଶେଷ ନେଲା, କହିଲେ ମୋ ଜୀବନଟାକୁ ମୁଁ ବର୍ବାଦ କରିଦେବି। ହବ, ଆଜି ବାଘ ପଚାରି ଖେଳ ହବ, ସହିତ ମୁଁ ଟିକେ ପାଶ୍ୱର ରାତି କରିବି ନ। ଆସିବାର ବାଟ ଅନେକ ଲୋ, ହେଲେ ଯିବାର ବାଟ ନାହିଁ। ଚାଲ, ତୁ କେତେ ବାଟ ଯିବୁ? ସବୁ ମୋ ଲୋକମାନେ ମୋତେ ଜଗି ବସିଛନ୍ତି, ଆଜି ତୋ ସହିତ ମୋର ଟିକେ
ମୋ ନଜର ପଡ଼ିଛି ମାନେ ତମେ ପାଦରେ ଘୁଙ୍କୁର ବାନ୍ଧିବ। କଣ ପାଇଁ କଣ ପାଇଁ ଏସବୁ କରୁଛ? ଧୋକାବାଦର ମୁଁ ଶିକାର ହେଇଛି, ମନ ସୁଯାଇ ବୁଲୁଛି, ମଣିଷରେ ମୁଁ ଚଣ୍ଡାଳ ହେଇଯାଇଛି। ମୋ ଭଉଣୀର ପ୍ରତିଶୋଧ ନେବା ପାଇଁ ମୁଁ ପ୍ରତିଶୋଧ ଅପେକ୍ଷାରେ ଏଇଠି ଅଛି। ତାରି ପାଖରେ ରହି ତାରି ଧ୍ୱଂସ ପାଇଁ ମୁଁ ମହାଯଜ୍ଞ ଆରମ୍ଭ କରିଛି, ଆଉ ସେଇ ମହାଯଜ୍ଞ ପାଇଁ ତମେ ମୋ ହାତରେ ହାତ ମିଶାଇ ପାରିବ। 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମୋର ନିହାତି ଦରକାର। କାହିଁକି ନା ମୋ ଭଉଣୀକୁ ମୁଁ କଥା ଦେଇଥିଲି। ତମେ କ'ଣ ସତରେ 10 ଲକ୍ଷ ଟଙ୍କା ପାଇଁ ମୋତେ ଅସତି ସୁଝାଇ ଦେବ? ଟଙ୍କା ପାଇଁ ମଣିଷ ସବୁ କିଛି କରିପାରେ। ତା ଛଡ଼ା ବସ୍କ ଅର୍ଡର ନଖରାମି ଝିଅକୁ ଅସତି ସଜେଇ ତା ପାତରେ ଘୁଙ୍କୁର ବାନ୍ଧିପାରିଲେ ମୁଁ 10 ଲକ୍ଷ ଟଙ୍କା ପାଇବି। ମୁଁ ଭାବୁଛି ତମେ ମୋତେ ଏ କାମରେ ସାହାଯ୍ୟ କରିବ। ବାବୁ, କହିଲେ ବାବୁ, ବଳିରେ ଚଢ଼ିଥିବା ବୋଦାଟା କେବେ କ'ଣ ତା ନିଜକୁ ରକ୍ଷା କରିପାରେ? ତା ଛଡ଼ା ବାବୁ କହିପାରିବେ, ମୁଁ କ'ଣ ତମ ଭଉଣୀ ଭଉଣୀ ନୁହଁ କି ତମ ଭଉଣୀ ହେଇପାରିବିନି? ମୋ ମୁଣ୍ଡଟା ଗରମ କନ୍ୟା କହୁଛି, ସୁନା ପିଲା ଭଳିଆ ମୋ କଥା ମାନି ଯା, ତା ନହେଲେ ମୁଁ ତତେ ସତୀରୁ ଅସତୀ କରିଦେବି। ହ୍ୟାଲୋ ଆ କହୁଛି, ଠିଆ ହେଲୁ କାହିଁକି? ଆ, ତୁ ଏ ଭଉଣୀର ଦେହଟାକୁ ଝୁଣି ଝୁଣି ଖାଇଯା, ଆଉ 10 ଲକ୍ଷ ଟଙ୍କା ପାଇଁ ପାଦରେ ମୋର ଘୁଙ୍ଗୁର ବାନ୍ଧିଦେ। ଆ, ଆଉ ଛିଡ଼ା ହେଲୁ କାହିଁକି? ତୁ ମୋତେ କ୍ଷମା କରିଦେ, ତାହେଲେ ଲକ୍ଷ୍ମପୁରରେ ମୋତେ ଜାଗା ମିଳିବ ବୋଲି। ହେ ଭଗବାନ, ଯୋଉ ଅପା ମୋ ପାଇଁ 100 ମାନସିକ କରିଥିଲା, ଆକାଶ ତୁମେ ମୋ ମଥାରେ ଖସି ପଡ, ଏ ପୃଥିବୀ ତୁମେ ଖଣ୍ଡ ଖଣ୍ଡ ହେଇଯା, ଏ ଧ୍ୱଂସ କରିଦିଅ, ତୁମେ ସୃଷ୍ଟିକୁ ଧ୍ୱଂସ କରିଦିଅ। ଏ ଅପା, ଅପା ଲୋ ସବୁ ସବୁ ଏମାନଙ୍କର ଷଡ଼ଯନ୍ତ୍ର। ଅପା, ଏ ଅପା, ତୁ କାମ କର, ତୁ ଶୀଘ୍ର ଚାଲିଯା। ମୁଁ ମୋ ପାଦରେ ଘୁଙ୍କୁର ବାନ୍ଧିବି, ତୋର 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ ଟଙ୍କା ପାଇଁ ମୁଁ ମୋ ପାଦରେ ଘୁଙ୍କୁର ବାନ୍ଧିବି, କେବଳ ତୋରି ପାଇଁ। ନାଇଁ ଲୋପା, ମୁଁ ପାରିବିନି, ପାରିବିନି ଲୋପା, ମୁଁ ପାରିବିନି। ତତେ ତ ଅପାର ରାଣ ଜନମ ନେଇଛି, କାନ୍ଦିବା ପାଇଁ ଜନମ ନେଇଛି, କାନ୍ଦିବା ପାଇଁ ଜନମ ନେଇଛି କାନ୍ଦିବା ପାଇଁ।
ସମସ୍ତେ କୁହନ୍ତେ ପ୍ରେମ ଅମର ଚିରନ୍ତନ ଶାଶ୍ୱତ ଏକ ଆସି ଦେଖିଦିଅ ନା ତମର ଆଜି କିପରି ପ୍ରେମ ପାଗଳ ସାଜିଛି ପ୍ରେମ ପାଗଳ ଏତେ ସ୍ୱାର୍ଥପର ତମେ ତମର କଣ ମୋ କଥା ମନେ ପଡ଼ୁନି ହଁ କାହିଁକି ମନେ ପଡ଼ିବ ମୁଁ ତମର କିଏ କିଏ କିନ୍ତୁ ମୁଁ ତମକୁ ଯେତେ ଚେଷ୍ଟା କଲେ ବି ଖୋଲେଇ ପାରୁନି କାହିଁକି ନା ତମେ ପରା ମୋ ପ୍ରେମର ନାୟିକା ଏ ଗଜର ଆକାଶ ଆଉ ମାଟିର ବ୍ୟବଧାନ ପରେ ଆମ ଜୀବନରେ ଗୋଟେ ଲମ୍ବା ବ୍ୟବଧାନ ଆମେ ପାଲଟି ଗଲେ ନଦୀର ଦୁଇ କୂଳ ଆଉ ଜନ୍ମ ଜନ୍ମ ପାଇଁ ଆମର ଆଉ ମିଳନ ନାହିଁ ଜୀବନ ବାଟରେ ଝୁଣ୍ଟି ପଡ଼ିଲେ ଆଉ କେହି ଗାଁରେ ହାତ ଧରି ପାରିବାନି I love you, Kajal. I love you. Tu mote motar kori ji chori. Tu mote motar kori ji chori. Tote motar mote tu motar kari meri ke. ସମାଜର ଡଷ୍ଟବିନ୍ରୁ ଜୀବନଟା ଏମିତି କଲମ୍ବା ରାସ୍ତା ଫୁଲର ବାଟ ଖୋଜୁ ଖୋଜୁ କଣ୍ଟାର ଆଘାତରେ ରକ୍ତାକ୍ତ ହେବାର ସମ୍ଭାବନା ଅଧିକ ଏଠି ପ୍ରେମ ଭଲ ପାଇବା ସବୁ ମିଛ ଏ ରାଧା ତୋର ଦେଖିଯାଉ ନା ରାଧା ଏ ମଲ୍ଲାଟା କେମିତି ପ୍ରେମ ପ୍ରତାରଣରେ ଚଟପଟ ହଉଛି ତୋର ଦେଖିଯାଉ ନା ରାଧା ତୋର ଦେଖିଯାଉ I love you, Malar. Subhra,
খালি কাজলটা ও চক্রবি হুরে মোলা আউ শেষ হলা ডক্টরটা পাগল হেলা আন্না আউ রাধা রাধা আউ আন্না খালি খুমটিবে খুমটিবে উঠে আনো অঙ্গ কোঠরি রে রাধা ভাইটা রইছে সে দুই জন যাক তো দি একাটি হই জানতে কইলে কথাটা উড়ো হই গলো রে কইল ঠিক আছে সে টোকাকু নজর রাখ সে যদি তুই আমো উপরে কো ওড়া ন উঠে হ্যাঁ রুদ্র আরে রসুলগড়ের পাঁচ নম্বর ফ্ল্যাটটা ও নারে হয়ে যাইছে কিন্তু নটরাজ মূর্তি কথা শুন দুবার পাটনার মতো অস্তমস্ত করি পকাউছি আরে যেমিতি হলে বি এই মাস ফার্স্ট উইকরে মূর্তি হ্যান্ড ওভার করিবাকু হব হেলে আনা যেতে টর্চর কলে বি খালি কম মু টর্চর করছি মো স্ত্রী কি মতে যে সে বি টর্চর করছি হেলে তাই বুড়া বুড়ি পাটরু কিছু বি কথা বল তুমি কিছু গোটে করো আনা তাও পেরু রঙ্গারডি রঙ্গারডি আপাউড়িয়া আ নাই কি বিরি নাই কামে ভারি বঢ়িয়া চলো ওর সেই গোটা লক্ষ রাজ মূর্তি হাজার হাজার কোটি টাকার সম্পত্তি আর ভিতরে ও জন্মজাতক মিশন রাজ মূর্তি কোন করু তুলা ভাই আমি যাও সেইটাকু ছড়াকু সবু দিন ভাই খতম করে দিও ও অহিরা খাইবে নে সিধা গিলি দেবি ছড়ার হর মঞ্চ সব চুনা করে দেবি চুনা রঙ্গারডি আজি পরা সাবিত্রী মনে পকাইল সাবিত্রী দিন রাতে উঠি ভোগ রাগ শঙ্কা সুন্দর নেই বাবা অটনাথ মন্দির যাই সেটি সাবিত্রী মা পাখে পূজা করে ফেরি আস তাপরে তাপরে কামরে চাল পার এই কেতে বর্ষ হয়েগলাণি আম পূজা পাঠ সব বন্ধ হয়ে যাইছি মো শই পারুনি ইচ্ছা হচ্ছে মো বিষ খাই দিচ্ছি আজি পরা দিনরে তেবে একথা কহি পারিল আত্মহত্যা মহাপাপ তবে কোন জানিল আত্মহত্যা কেলে আর পারিলে মনিষ আত্মা শান্তি নাই কে মুক্তি নাই এ তার রাজ আনিছিলা ভোগ সারি ব্রত পালন কর আমি কোন মো হাত খুলিবনি পুরি কো মার খাই কি মরিবা পাই কাহে কি তবে ডরুছ বউটা তা বাপুর কু যাইছি আ রুদ্র সে বি চাকরি কি চলে যাইছি আ কেই বি আমু কু দেখিবে কি এই তুমি মো হাত খুলি দিও আরো খুলি দিও মো হাত আরো
খুশিরে পাগল আজি এ দুনিয়া জানিব জিতিলি প্রেমর বাজি মন হুয়ে কি প্রেরম হুকু হুকু হায় হুকু হুকু হায় বৃদ্ধকালে বাল্যলীলা কি বেলজ্জা তুমি মানে ইচ্ছা হচ্ছে সংখ্যে চিপিকে শেষ করে দেবে আরে মারি দে আমাকে তুই মারি দে ভালিয়া বউ পাখে বঞ্চিত হবে অপেক্ষা মরি যাওয়াটা ভালো মারি দে রুদ্র আর চালু গাইকে আর আমাকে জীবন তো মারি দে মো রুদ্র যেদিকে ভদ্র তাঠু বেশি অভদ্র যদি মরিবাকু তোমার এত ইচ্ছা তাহলে সে সুবর্ণ নটরাজ মতি দেই দিও ও তোমাকে মুক্তি দেই দেবি এ মূর্খ সিম্বুর মাঙ্কড় কলিজা খাইবা গপ শুনিছু আরে মাঙ্কড়র কলিজাটা গর্ছ কোণরে নথিলা হেলে মোহ কলিজাটা হউছি সে প্রভু হটনাথ হটকেশ্বর সে মো পরমেশ্বর তাঙ্ক বিনা মোর গতি নাহি কি মুক্তি নাহি এ পাপি আউ পাপ কর না তা নহলে প্রলয় হব তোকে অভয় হব ভস্ম হইস ভাই কলিযুগ মানে মরিগলে বি সে সুবর্ণ নটরাজ মূর্তি দবনি ঠিক আছে ঠিক আছে আন্না আন্না আইয়ো মা আইয়ো নাও পেরু রঙ্গারেডি আমার রঙ্গারি পাউড়িয়া নাই কি বিড়ি নাই ওকা আমি ভারি বঢ়িয়া নমস্কার আপা নমস্কারম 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 হইনে আমি তেলেঙ্গানারু আসিছু আমার সরকার বইলে সুবর্ণ নটরাজ মূর্তি তোমার পাখানে আছে এই আমা আমি যেতে টঙ্কা চাহিব আম দেবু সে মূর্তি দেব না সেটি আমার গোটে বড় মন্দির হচ্ছে মহাপুরু পূজা হবে এ আপা দেব না না চালি যা চালি যাব সামনেরু ঝোলার আউটর গুগল মূর্তি তোর মুহূর্ত তোমাকে ভালোভাবে চাড়িছি তোম হাতে সে মূর্তি পড়ে গেলে তবে ফরেন মার্কেটে কোটি কোটি টাকার বিক্রি করবে শিব প্রভু শিব হটকেশ্বর ভাগ্য বিলাপর ঘটি নাই কি মুক্তি নাই চলে যা ভাগ্য বিলাপু এ বাবা রুদ্রবাবু নাই না কহিল সে মো ভগবান মু তাকু দেই পারিবি নি তা বিনা মু বঞ্চি পারিবি নি আমা কহিলা ও শলা চণ্ডাল আ রুদ্র বাবু সত কু সত মু শলা চণ্ডালটা
We'll be right back.
ରଖିବ ଶଙ୍କା ଆପା ଭଲ ଶଙ୍କା ଅଛି ତାର କଷିଆ ବଉଳ ଫୁଲିଆ ଚୂର୍ଣ୍ଣ ଟିପି ବିଛାମାଳି ରଙ୍ଗ ଦିଲି ଶଙ୍କା ଆଜି ଅଛି କେଉଁ ଶଙ୍କା ଦେବି କହିଲ ବଉଳ ଫୁଲିଆ ଏ ମା ମା ହଁ ମଉସା ଆସୁଛି ଏ ମା ଆକ୍ଚୁଆଲି କଥା କ'ଣ କି ମୋର ଆଉ ଅଳ୍ପ ଦିନ ପରେ ବାହାଘର ଅଛି ଏଇଠି ବଉଳ ଫୁଲିଆ ତାର କଷିଆ ଯୋଉ ଶଙ୍କା ଅଛି ତମ ହାତକୁ ଭଲ ମାନିବ ଆ ମାନିବ କ'ଣ ବା ତୋର ଯୋଉ ଚେହେରା ହେଇଛି ନା ଓ ତମେ କିଏ ମୁଁ କିଛି ବୁଝିପାରୁନି ଶଙ୍ଖା ବିକିବାକୁ ଆସିଛ ନା ପର ଝିଅ ମାନଙ୍କ ଚେହେରା ଦେଖିବାକୁ ଆସିଛ ହ୍ୟାଲୋ ତୋ ଛୁଆର ଆଡଭାନ୍ସ ବାପା ରଙ୍ଗିଲା ରଙ୍ଗିଲା ଭାଇ ତମେ ଚେହେରା ବଦଳି ଆସିବାକୁ ହେ ପଡେ ରଙ୍ଗିଲା ଭାଇ ବେଳ କେତେ ହେଲାଣି ଦେଖିଲଣି ଟି ବୁଢା ବେ ଆସିଯିବ ତମେ ଏଠୁ ଚାଲି ଯାଅ ଆଉ ହେ ପାରିବନି ଆଜି ପୁରା ଫୁଲ ମୁଡ ରେ ଅଛି ଆସିଛି ମାନେ ଘଟଣା ଘଟେଇକି ଯିବି ତାହେଲେ ଗୋଟେ କାମ କର ତମେ ଆମ ବାଡି ପଟ ସାରୁ କିଆରିକୁ ଚାଲି ଯିବା ଲାଗିଅ ଯେ ଶଳା ତା ଭିତରେ ବସିଲେ ଗଲୁ ହବ ତା ଛଡ଼ା ପାଖରେ ମଶାଣିଟା ହଉ ଶଳା ଚୋରା ପ୍ରେମ କଲେ ଏମିତି ହୁଏ ମଶାଣିରେ ମଧୁ ସଜିଆ ଠିଆରେ ଠିଆରେ ହଁ ସେଠିକି ପଳେଇବା ଜୀବନ ତ ଏଇ ଯେ ଆସ୍କା ଫଟି ପିଏ ନାହିଁ ମହାନ୍ତି ଗୋଟେ ନିଗିଡ଼ା କାଟ ତା ଦେହରେ କ'ଣ ମର୍ଯ୍ୟ ପଣି ଆଲା ହ୍ୟାଲୋ ବ୍ୟୁଟି ତୁ ଜାଣିନୁ ଏ ନିଗିଡ଼ା କାଠରୁ ପୁରା ଝୁଣା ଆମଦାନୀ ହେଇ ବିଦେଶ ଯାଉଛି ନା ଆଉ ହବନି ଇଏ ଏଥିରୁ ଆଉ ଦୁଇ ଚାରିଥର ପକାଇଦବା ବଡ଼ିଟାକୁ ପୁରା କଡ଼ା କରିଦେଲା ତାପରେ ବ୍ୟୁଟିକୁ ଯାଇ ମୁଁ ଏମିତି ଘାଣ୍ଟିବି ଘାଣ୍ଟି ଘାଣ୍ଟି ତା ଠିକ ନାହିଁ ତା ଲହୁଣୀ ବାହାର କରିଦେବି ଚଳା ମୁଁ ଛଞ୍ଚାଣ ମହାନ୍ତି ଖାଲି କୁମ୍ପିବି କୁମ୍ପି କୁମ୍ପି ଚଳା ରୋକ୍ତା ତ କରିଦେବି ବେ ତାହେଲେ ପାଖକୁ ଲାଗିଯା ଆମ ବହି ଆଜି ଜମି ଖବର ଥା
ମହାନ୍ତି ମଉସା ତମେ ଏତେ ରାତିରେ ଏଠି କ'ଣ କରୁଛ? ଏ ଶଳା ଶଳା, ମୁଁ ତ ସବୁବେଳେ ଛୋଟ ଦୋକାନରୁ ଆସ୍କା ଫଟି ପିଇକି ରାତି ଅଧରେ ଆସୁଛି। ଏ ଶଳା, ହେଲେ ତୁ ଏଠି? ଆରେ ତୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ଟିକେ? ନାଇଁ ବା, ଆଉ ଏଠି ଗୋଟେ ଝିଅର ପ୍ରେତାତ୍ମା ବାହାରୁଛି ତ, ସେଥିଲାଗି ଆମେ ଗାଁରୁ ପାଳି କରି ପହରା ଦଉଛୁ। ମଉସା, ସେ ଗୋଟେ ଗୋଟେ ରାତିରେ ବାହାରେ, ଦେଖୁନ ମଉସା ହେଠି ଗୋଟେ ବାଜିଲା, ବାହାରିବ ତ ଥରେ? ମଉସା ବାହାରିଲା, ବାହାରିଲା ମଉସା, ମଉସା ବାହାରିଲା। ଶଳା ଲୁଙ୍କୁଡ଼ା ହିଁ ସିଣିଆ ବୁଢ଼ା, ଶଳା ମୋ ମାଳ ସାଙ୍ଗ ଡାରେ ନାରେ। ହେଇଟି ବିଉଟି ଦେଖିଲ, ସେ ଶଳା ବୁଢ଼ା କିନି ପଡ଼ି ଉଠି ଦୌଡ଼ୁଛି। ଏଥର ଆମ ପ୍ରେମ ହେଇଯାଉ ଖୋଲା ମୁଁ ଖୋଲା। ଠିଆରେ ଠିଆରେ ଖାଇବାକୁ ଦେଉନି। ଏ ଦୁନିଆର ବାବୁମାନେ ଦେଖ,
ଆମ ଦୁଃଖ ନ ସହି ପାରି ସିଏ ଆମକୁ କେମିତି ଭିକ ଦେଉଛନ୍ତି। ହେ ବାବାରେ ତମକୁ ଗୋଟିଏ ଗୋଟିଏ ନମସ୍କାର। ଆମ ପୁଅ ମାନେ ତମକୁ ଖାଇବାକୁ ଦେଲେନି, ତମେ ମତେ ଆଜି ଦେଇ ଆମକୁ ଉପକାର କରେଇଛ। ବାବୁ ଭିକ ମୋଟା ଦିଅ ବାବୁ। ମୋତେ ବର୍ତ୍ତମାନ ଅଫିସ ଯିବାର ଅଛି। ଅଫିସ ଟାଇମ୍ ହେଇ
এই গোটাই দেই দিও না তুমি না ভারি দুষ্ট হে আরে এত কনজুস কোন পাই সময় রুহ না আরে বাবা এত কনজুস কোন পাই পয়সা দিয়ে পড়েছ কি গোটাই দেই দিও না সতরে ভাউজ সেদিন তোমাকে মু বহুত ভুল বুঝছিলি হলে এবে জানিলি মো ভাউজ সুনা ভাউজ তা নহলে সে দশ লক্ষ কে আমি কে সরি ভাউজ মতো ক্ষমা করেদেব মু এবে আসছি তামানে চলো মেডিকেল যা রাম সীতা অযোধ্যায় অশান্তির ধর সৃষ্টি করুছি
आउ सेई बहु तते शास्ति दबो हाय बाबा हाय बाबा मु तुम का हाथ धरि दियो म ताड़ी दियो ए बहु ए भेईमानी टाको निज हाथ रे कुकुरा परी पिटि पिटि घरु बाहर आउ ए हाय बाबू तो ମୁଁ ପଚାରୁଛି ମୋ ଆର୍ଯ୍ୟକୁ ହାତ ଉଠାଇ ମାରିଲ କେମିତି ଆଜି ପର୍ଯ୍ୟନ୍ତ ତା ଉପରକୁ ମୋ ହାତ କେ ଉଠାଇ ପାରିନି ହେଲେ ତମେ ତାକୁ ମାଡ଼ ମାରିଲ କ'ଣ କହିଲେ ମ୍ୟାଡ଼ମ୍ ମୋ ଭାଇ ପାପି ନାଇଁ ପାପିର ଦୁହାଇ ଦେଇ ତମେ ତାକୁ ମାରିଛ ହେଲେ ମନେ ରଖ ବହୁମା ଆମେ ତିନି ଭାଇ ଲକ୍ଷ୍ମଣର ତିନି ଗାର ତ୍ରିବେଣୀ ସଙ୍ଗମ ଶରୀର ସିନା ଅଲଗା ହେଲେ ଆତ୍ମା ଗୋଟାଏ ଜୀବନ ଗୋଟାଏ ଭାଇ ମୁଁ ଗୋଟାଏ ପାପି ମୁଁ ପାପ କରିଛି ପଗଳା ଆରେ ମୁଁ ପରା ତ ବଡ଼ ଭାଇ ଅଛି ସବୁ ବାପାକୁ ମୁଁ ମୁଣ୍ଡେଇ ନେବି ରହିଯା ବହୁମା ଏଇଟାକୁ ଆହୁରି ମାର ଏଇଟାକୁ କୁକୁର ଭାଇ ଆହୁରି ମାର ଏଇଟା ମରିନି ପରା ଏଇଟା ବଞ୍ଚିଛି ଏଇଟା ମରିବା ଯାଇ ମାର ବହୁମା ଏଇଟା ମରିବା ଯାଇ ମାର ବାପା ତମେ ଏଇଠି ଠିଆ ହେଇଛ ଆଉ ତାକୁ ଆଦେଶ ଦଉଛ ସେମାନେ ତାକୁ କୁକୁର ଭଳି ପିଟୁଛନ୍ତି ବହୁମା କହିଲେ ଆର୍ଯ୍ୟ ପାପ କରିଛି ଆଉ ତମେ ତା କଥାକୁ ବିଶ୍ୱାସ କରିନେଲ ଆରେ କାନା କିଏ ଯଦି କହେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଉଛି ପର୍ବତ ଶିଖରେ ପଦ୍ମ ଫୁଟୁଛି ତାକୁ ହୁଏତ ମୁଁ ବିଶ୍ୱାସ କରିପାରେ ହେଲେ ମୋ ଆର୍ଯ୍ୟ ଚରିତ୍ରହୀନ ଏ କଥା ମୁଁ ବିଶ୍ୱାସ କରିପାରିବି ତାହେଲେ ଆଦେଶ ଦେଉଥିଲ କାହିଁକି ଆରେ ସେଥିର ଦଶରଥ କର ରାମଚନ୍ଦ୍ରଙ୍କୁ ନିଜ ଇଚ୍ଛାରେ ଆଦେଶ ଦେଇଥିଲେ ବାପା ଏ ବାପା ଏ ଘରେ ମୁଁ ଭଗବାନଙ୍କର ଆଦେଶକୁ ଅବମାନ କରିପାରିବି ଖାଲି ଏତିକି କହିବି ରାମାୟଣର କାହାଣୀଟା ମୁଁ ତମଠୁ ଶୁଣିଥିଲି ପିତୃ ସତ୍ୟ ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ କିନ୍ତୁ ଏଠି ଏଠି ଲକ୍ଷ୍ମଣ କାହିଁକି ବନବାସ ଯାଉଛି ଏ ଅଛ ତୁ ସତକୁ ସତ ଏ ଘର ଛାଡ଼ି ଚାଲି ଯାରେ ନାଇଁ ଭାଇ ତୁ ସତକୁ ସତ ଏ ଘର ଛାଡ଼ି ଚାଲି ଭାଇ ଭାଇ ରାମାୟଣର ଲକ୍ଷ୍ମଣ ଚରିତ୍ର କ'ଣ କଳଙ୍କିତ ଥିଲା ଲକ୍ଷ୍ମଣ କ'ଣ ଦେବୀ ଜାନକୀକୁ କଳା ବାଗିରେ ଦେଖିଥିଲେ ପାଗଳା ମୁଁ ସିନା ମୂର୍ଖଟା ହେଲେ ଅସିଆଣିଆ ନୁହରେ କୋଉ ପୁରୁଷ ଗୋଟେ ପରସ୍ତ୍ରୀକୁ ବଳାତ୍କାର କରିବାକୁ ଯାଇ ତା ନିଜ ସାର୍ଟା ସେ ଛିରି ପକାଏ ତାହା ମୁଁ ପ୍ରଥମଥର ଦେଖୁଛି କିଛି ନାହିଁ ମ୍ୟାଡ଼ାମ୍ ମୋ ମା ମୋ ଭାଇ ମୋ ଭାଇ ଜୀବନ ଏ ପଟ୍ଟନାୟକ ବଂଶର ପୁଅ ତା ଭାଗ୍ୟ ଦୋଷରୁ ସେ ବନବାସ ଯାଉଛି ବୋଲି ତାକୁ କ'ଣ ତମେ ଲଙ୍ଗଳା କରି ଚାଲିବ ଏ ଅଯୋଧ୍ୟାର କିଙ୍କଟ୍ୟ ରାଜା ଦଶରଥ ଖାଲି ମୋତେ ଏତିକି ଆଦେଶ ଦିଅନ୍ତୁ ମୋ ଭାଇଟା ଏ ଘରୁ ଗଲାବେଳେ ତା ଭାଇର ଏ ସାର୍ଟଟା ସେ ପିନ୍ଧିକି ଯାଉ ଏଇଟା ତମକୁ ତମ ପୁଅର ନିୟମ ସମୟରେ ସମୟ ତୁ କ'ଣ କଲୁ
ସମ୍ବନ୍ଧୀ ନମସ୍କାର। ନମସ୍କାର। ବାବା ତମେ ଏଠି ସମ୍ବନ୍ଧୀ ଏଠି ହେଲେ ମୋ ରାଧା କାଇଁ ଏ କଥା କହୁଛି ସମ୍ବନ୍ଧୀ କାଲି ସାବିତ୍ରୀ ବ୍ରତ ମୋ ଝିଅଟା ନୂଆ କରି ସାବିତ୍ରୀ ଉପବାସ କରିବ ସେଥିପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ସବୁ ନେଇ ଆସି ଏ ମା ରାଧା ରାଧା ଆରେ ମା ଟିକେ ଶୀଘ୍ର ମୁଁ ପରା ତ ବାପା ଆସିଛି ବାପା ସମଧି ତମ ରାଧା ଆଉ ନାହିଁ ତମ ରାଧାକୁ ମୁଁ ଏ ସମାଜ ହାଟରେ ବିକ୍ରି କରିଦେଇଛି ଆମେ ତାକୁ କେଇଟା ଟଙ୍କା ପାଇ ମାରି ଦେଇଛୁ ବୃନ୍ଦାବନ ହେ ଯମୁନାର ତୀର ମାନେ ମୋ ରାଧାର ତମେ ଖବର ରଖିଛ ମୁଁ ନା ତା ପାଇଁ ସିନ୍ଦୁର ନେଇ ଆସିଛି ଖୋଜୁଛି ତା ବାପା ବର୍ଜୁ ଦାସ ଆଜି ଖୋଜୁଛି ରାଧା ରାଧା ଲୋ ବାପା ପଚାରନ୍ତି ନାଉରି ଭାଇରେ ଝିଅ ମୋର ଗଲା କାହିଁ ବୁଝି ଆଖିଟିଆ ନାଉରି ବାପୁଡ଼ା ପାଟି ତା ଫିଟଉ ନାହିଁ ରାଧା ରାଧା ଲୋ ଏ ରାଧା ଏ ନାଉରି ଆରେ ତୁ ଏଠି ଚୁପ ହୋଇ ଠିଆ ହେଇଛୁ ମୋ ଝିଅକୁ ଦଉନୁ କାହିଁକି ନାଉରି ରାଧା ଏ ମା ରାଧା ଏଇ ଦେଖରେ ମା ମୁଁ ତୋ ପାଇଁ ସାବିତ୍ରୀ ବ୍ରତ ନେଇ ଆସିଛି ତୁ ମୋ ଉପରେ ଅଭିମାନ କରିଛୁ ନା ସତ କହୁଛି ରେ ମା ତୁ ଯଦି ସାବିତ୍ରୀ ବ୍ରତ ନ କରିବୁ ତାହେଲେ ମୁଁ ତୋ ପାଇଁ ସାବିତ୍ରୀ କରିବି ଏଇ ଦେଖ ଦେଖ ରେ ଦୁନିଆର ବାପ ମାନେ ସମସ୍ତେ ଦେଖ ତା ଝିଅ ପାଇଁ ତା ଝିଅ ପାଇଁ ତା ବାପା ଆଜି କରିବ ସାବିତ୍ରୀ ସବୁ ଭୁଲି।
এই বাড়াতে আসব নে যাবি কাটা বুলে দে বড় বড় রাউটাটাকু রাম নাম সত্য করি দবা আরে তেজা আরে এই তো সে আমারু গাসিলানি এ শুন তুই আর দেরি করনি কাটা নাই ওছ ওছ বাটা রকি দেবু আর সোলা বুড়া আসবা মাত্রে খুব জোর নাই তারপরে তোড়াই দেবু তারপরে সেই সোলা বত রাউটাটা পুরা কল্লা আরম্ভ হয়ে গেল তোমার পতনর বিভীষিকা আসুচি
ମାମୁଲି ଟକ ମୋତେ ଟକ୍କର ଦେଇଗଲା ମହନ୍ତେ ମୋ ଅହି ଅହିମାନଙ୍କ ରାଜା ହଇବିନି ସିଧା ଗିଳି ଦେବି ଛଳାର ହଡ଼ ମଞ୍ଚ ସବୁ ଚୁନା କରିଦେବି ଚୁନା ଝାମେଲା ଦିଅ ବାବୁ ଏ ପଙ୍ଗୁ ଲୋକଟାକୁ କିଛି ପଇସା ଦିଅ ବାବୁ ମୋ ପୁଅଟା ମରିଯାଇଛି ବାବୁ ମୋ ଝିଅଟା ବି ମରିଯାଇଛି ସେମାନଙ୍କର ସୁଧ କ୍ରିୟା ପାଇଁ ମୋତେ କିଛି ପଇସା ମିଳୁ ବାବୁ ବାବୁ ଭିକ ଗଣ୍ଡେ ଦିଅ ବାବୁ ମୁଁ ଦୁଇ ଦିନ ହେଲା କିଛି ଖାଇ ନାହିଁ ମୋତେ ଗଣ୍ଡେ ଭିକ ଦିଅ ବାବୁ ମୋତେ ଗଣ୍ଡେ ଭିକ ଦିଅ ହେଇଗଲା ଅତନ୍ତ ଆଜିର ଏ ମଦ ଖର୍ଚ୍ଚଟା ମିଳିଗଲା ଯାହାକୁ ମୁଁ ସାରା ଜୀବନ ଆଶା ଭରସା କରିଥିଲି ଆଜି ସେ ମୋତେ ଏ ସମାଜ ଆଗରେ ଗୋଟେ ପଙ୍ଗୁ ଅତର୍ବ ସଜେଇ ଦେଇଛି ଆରେ ଛୁଆ ନା ମୋତେ ବାପା ବୋଲି ଡାକେନି ମୋତେ ବାପା ତମେ ଶେଷରେ ଭିକ ମାଗି ମଥ ପିଉଛ ଚୁପ୍ ପାଟି କନା ମୋର ସବୁ ଦୁଃଖ ଭୁଲି ଯିବା ପାଇଁ ଏ ବ୍ରଜ ରାଉତ ଆଜି ଭିକ ମାଗି ମଦ ପିଉଛି ମଦ ବାପା ଏ ବିଷ ଗୁଡାକ ପିଇ ପିଇ ମୁଁ ନୀଳକଣ୍ଠ ବନିଯିବି ତାପରେ ତାଣ୍ଡବ ନାଚିବି ତାଣ୍ଡବ ଏଇ ଦେଖ ମୁଁ କିନ୍ତୁ ତାଣ୍ଡବ ନାଚୁଛି ପଇସା ଘର ତତଲା ଡହ ଡହ ଝାଞ୍ଜି ଘରରେ ମରିଯାଇଥିବା ମୋର ଉଦ୍ୟାନଟା ଆଜି ଯାଇ ଜୁଇ ମଲ୍ଲି ମହକରେ ମହକି ଉଠିଛି ଆଉ ନିରାଶ ନିଆରେ ଆଶା ଭରେଇଥିବା କଣ୍ଟା ଗଛ ଗୁଡ଼ିକ ଆଜି କଅଁଳିଆ ପତ୍ରରେ ଭରି ଉଠିଛି ଇଏ ମୋ ସୁଖ ଶାନ୍ତି
ये मो स्वर्ग हेले बापा मो सुख शांति कोटि हजि जाइछि बापा ए सब कोन घटि गेल मो जीवन रे कोन घटि गेल ए सब आमो भाग्य रो दोष रे विश्वास ए सब आमो भाग्य रो दोष हेले हेले की भाग्य नै मो जन्म पाइछि ते बापा खाली कांदि बछड़ा मो जन्म रो किछि नै बापा मो जन्म टा पूरा कांदि बापाई जन्म ने कांदि बापाई जन्म ने कांदि बापाई जन्म ने कांदि बापाई करुछ प्रभु तम विचार सही पारुनी बाबू पारुछ तो मत मारि दिया राजू टा एपर् दिल्ली रु आसानी इंटरव्यू दिन कि ठाकुर को डाक पार तब पुओ इंटरव्यू रे पास करू थार चाकरी रे हमर दुख जीव एते सुख देखिबा को हमर आ आखी नै भलो हेछि पारो भलो हेछि जीवन सारा आखी लुहटा बहुत होइ जाइछि आखी नै त भूल नै तबे देखिबो पारो हमर से हटनाथ सब दुख दूर करेबी सबुदिन धोती आज देवी कमी भद्र अभद्र तुम सान पुओ को कहन से खावा को दब तुम सान पुओर चाकरी पोस्टिंग कौटी हम तक जाना ना आ पोस्टिंग हवा पूर्व मु तो तुम दिहज को जम उपर को पठे रुद्र हाथी पागल पागल हाथी को देखी छोर प्रसाद महापत्र बड़ी चकटी पूरा शेष कर दबो अरे तू हमको शेष कर दे हमको मार दे अरे मैं तो तू हमको मार ए से रंगा तेलंगा करछी दे दिन भीतर तार से नटराज मूर्ति दरकार ता नहले से मते मार दबो कहछी एबे तमे चिंता करो तमे मरिबो ना मु मरिबी ठीक अच्छे ताले तुम्हे आगे मर Thank you.
मारिदे हेला तो माना रे रुद्र तो मारा ना अरे ठियालू कहीं मारिबो तोरे ते सास तू मो पर हाथ उठेलू जदि गोटे माँ है थे मु ए मार नियम तुमको रखा पड़ो हे एकादश रुद्र तुम्हें मार नियम रख जदि मो छाती अम्र भी एटा मनुष्य है से माँ आज से दस दिख बल को साक्षी रखी कहटा को माजी अभिशाप दौची जो हाथ से तो बाप माँ को मारी छु से हाथ तोर अटक जाऊ पाद तो बाप माँ को तो गईटा मारी छु से पाद तोर अचला जाऊ आटे तू प्रभु को अपशब्द कही छु ऐ पार्टी तोर बंका है जाऊ अरे नो रक्षा तो अरे मार किसी असुविधा हम नहीं देखू मु दरमा रखी प्रथम तुम आखि अपरेसन करी आपर सब देखिपर आबु बड़ कथा मोर भल रैंक थी तुम मान आशीर्वाद पर मोर भुवनेश्वर में पोस्टिंग होथर मु देखी रुद्र महापात्र तुमको सस्पेंड करने को मत के समय लगुच देखिल तो भाई ठाकुर ठाकुराणी मंदिर थिले मध्यो जीवंत ठाकुराणी हेउचंती आमो ए बापा ओ मा तमे अर्थी थिबा कुकर्म निचे भोग करो औ से बाबा हटनाथ को डाको सेई तमरो मंगल करिवे बापा बो आसंता मकर संक्रांति रे आम तमे आउ भाई मिसी बाबा पाखु जीवा मोर विश्वास आमर सपुरिष्ट खंडन हेजिवो किंतु सब परे भी ओडीसीपी राज और तुम्हें इंस्पेक्टर रुद्र पुलिस डिपार्टमेंट सब कलंकित अध्याय सृष्टि करहूर्त तुमको सस्पेंडेड करपेडेड जन्म ने थी।
ଶିକାରକୁ ଶିକାର କରିବାକୁ ଚେଷ୍ଟା କରିବ ତ ଏ ଟାଇଗର ତମକୁ ଶିକାର କରିବ। ଆସୁଛି
ତୁ କେବଳ ଏ ଆଇନର ଦଣ୍ଡକୁ ଦେଖିଲୁ। ଥରେ ଖାଲି ସେ ଜନ୍ତାରେ ପଶିଲେ ବିଲେଇ ବି ବୋହୁଏ। ଏ ପୋଲିସ ବାଲି, ମୋ ପାଖରେ ବି ଲୋଡ୍ ପିସ୍ତଲ, ଚାହିଁଲେ ଏଇଠି ସୁଟ୍ କରିଦେବି। ସୁନ୍ଦରତମ ଅଭିନୟ ଆଉ ସୁନ୍ଦରତମ ଭଲ ପାଇବା, ତମ ପରି ବହୁରୂପୀ ଏଣ୍ଡୁ ଅଭିନେତ୍ରୀ ମାନଙ୍କୁ ମାରିବାକୁ ପଡିବ। ଏ ଆରେ କେମିତି ଭୁଲିଗଲ ତମେ, କେମିତି ଠକିଦେଲ, କେମିତି ଆମ ପ୍ରେମ ପ୍ରତାରଣା ଉପରେ ନିଆଁ ଚାଳିଦେଲ। ନାଇଁ ତମେ ସେମିତି କୁହନି, ମତେ ବିଶ୍ୱାସ କର। ବରେ ହୃଦୟ ମନ୍ଦିରରେ କେବଳ ତମେ ହିଁ ଦେବତା ହିଁ ପୂଜା ପାଉଛ। ଆରେ ସେ ବେଦିକେ ତମେ ନିଜ ହାତରେ ଭାଙ୍ଗି ଦେଇଛ, କାହାକୁ ବିଶ୍ୱାସ କରିବି? ତମେ ସେ ଭଲ ପାଇବାର ଗାର ଟାଣି ଦେଇ ଆମ ସମ୍ପର୍କକୁ କଳଙ୍କିତ କରିଦେଲ। ଏ ମହାର ଗୋଟେ ଅଭିଶାପ ପାଲଟି ଯାଇଛି, ତମ ପ୍ରତାରଣା ନିଆଁରେ ସେ ତାର ସମସ୍ତ ସତ୍ତାକୁ ହରାଇ ବସିଛି, ଆଉ ତମ ପ୍ରେମ ପ୍ରଣୟର ଚକା ବହୁ ଭିତରେ ଏ ମହାର ଗୋଟେ ଚିରା କାଗଜ ଡଙ୍ଗା ପରି ମିଳେଇ ଯାଇଛି। କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ତମେ ତମେ ମୋ ପାଇଁ ଗୋଟେ ଅଭିଶାପ। ଆଇ ହେଟ୍ ୟୁ ରାଧା, ଆଇ ହେଟ୍ ୟୁ। ଚାଲିଯା ମୋ ସାମ୍ନାରୁ, ମୁଁ ତମକୁ ଘୃଣା କରେ, ଘୃଣା କରେ, ମୁଁ ତମକୁ ଘୃଣା କରେ। ଜୀବନ ତମେ ଯଦି ମତେ ସତରେ ଭଲ ପାଉଥ ତାହେଲେ ମୋ କଥା ଟିକେ ଶୁଣ। ଅବେ ହାରାମ ଜେଦା, ମା କ୍ଷୀର ଯଦି ଖାଇଛୁ ତାହେଲେ ମଇଦାନକୁ ଓହ୍ଲେଇ ପରିବାର ସରକାର ହେଇଗଲା, ମୋ କ୍ୟାରିୟରଟା ବରବାଦ ହେଇଗଲା, ଛାଡ଼ିବିନି ବେ ହାରାମ ଜେଦା। ଆରେ ପଦାକୁ ବାହାରି ହେବେ, ବାହାରି ହେବେ ପଦାକୁ। ଆରେ କୋଉଠି ଲୁଚୁ ତୁ, ତୋ ମା କ୍ଷୀର ଖାଇଛୁ, ତୁ ପଦାକୁ ବାହାରି ହେ। କୁକୁରଙ୍କ ଭଳି କାହିଁ ରଡ଼ି ଚାଲୁଛ? ସିଂହ ଗୁମ୍ଫାରେ ବସି ସିଂହ ସହିତ ଲଢ଼ିବ, ଦେଖିବା କିଏ କାମ ଠୁ କେତେ କ୍ଷୀର ଖାଇଛି। ଅବେ ଟାଇଗର ଓର ଡକ୍ଟର ମଲ୍ହା, ମୁଁ ଆଜି ତମ ତିନି ଜଣ ଯାକୁ ସବୁଦିନ ପାଇଁ ଖଲାସ କରିଦେବି, ଖଲାସ। ମୁଁ ଅହିରାଜ ମନ୍ଧତା, ସିଧା ଗିଳି ଦେବି, ଶଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା। ତୁ ସେ ଡିସିପି ରାଜର ବାପା ମାଆ କୋଉଠି ରୁଚିକି ରଖିଛୁ?
কবে হারাম দাদা তা নহল তুমি এইটি শুট করে দেবে ও পাখরে বি বন্ধুক আছে যদি বঞ্চিবা চেষ্টা কর তাহলে অস্ত্র উড়া কমান্দে এমানঙ্ক অস্ত্র নেই আস তোতে মারি দেব অহিরাজ মন্ধতাকে মারি দেব তো অহিরাজ মন্ধতাকে মারিব আজি সবুদিন পাই তোমাকে শেষ করে দেবে Oh,